ଆସ ପିଲାମାନେ, ଆଜି ଆମେ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଓ ତାର ଉତ୍ତର ଜାଣିବା। ରଥଯାତ୍ରା କେବେ ଅନୁଷ୍ଠିତ ହୁଏ? ଉତ୍ତର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ। ରଥଯାତ୍ରାର ଅନ୍ୟ ନାମ କଣ? ଉତ୍ତର ଘୋଷଯାତ୍ରା ଓ ଗୁଣ୍ଡିଚା ଯାତ୍ରା। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟା ଠାରୁ। ଜଗନ୍ନାଥଙ୍କ ରଥର ନାମ କଣ? ଉତ୍ତର ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କଣ? ଉତ୍ତର ତାଳଧ୍ୱଜ। ଦେବୀ ସୁଭଦ୍ରାଙ୍କ ରଥର ନାମ କଣ? ଉତ୍ତର ଦେବଦଳନ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀର ନାମ କଣ? ଉତ୍ତର ମାତାଳି। ବଳଭଦ୍ରଙ୍କ ରଥର ସାରଥୀର ନାମ କଣ? ଉତ୍ତର ପ୍ରଦ୍ୟୁମ୍ନ। ସୁଭଦ୍ରାଙ୍କ ରଥର ସାରଥୀର ନାମ କଣ? ଉତ୍ତର ଅର୍ଜୁନ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା